ଯୀଶୁ ଖ୍ରୀଷ୍ଟ କିଏ? ମନୁଷ୍ୟ ରୂପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ। କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ। ଦୂତ ତାହାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ମହାନ ଈଶ୍ୱରଙ୍କ ଶକ୍ତି ତୁମ୍ଭକୁ ଆବରିବ। ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଲୁକ୍ 1:34-35। ସେ ପୁତ୍ର ପ୍ରସବ କରିବେ ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ମାଥିଉ 1:21। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଲୁକ୍ 2:11। ମନୁଷ୍ୟ ରୂପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନଶୈଳୀ। ଯୀଶୁ ଖ୍ରୀଷ୍ଟ ଥକି ପଡ଼ିଲେ। ସେହି ସ୍ଥାନରେ ଯାକୋବଙ୍କ କୂପ ଥିଲା। ଅତଏବ ଯୀଶୁ ପଥଶ୍ରାନ୍ତ ହୋଇଥିବାରୁ ସେହି କୂପ ନିକଟରେ ବସି ପଡ଼ିଲେ। ସେତେବେଳେ ମଧ୍ୟାହ୍ନ ହୋଇଥିଲା। ଜୋହନ 4:6। ଯୀଶୁ ଖ୍ରୀଷ୍ଟ କାନ୍ଦିଲେ। ଯୀଶୁ କାନ୍ଦିଲେ। ଜୋହନ 11:35। ଯୀଶୁ ଖ୍ରୀଷ୍ଟ ମନୁଷ୍ୟମାନଙ୍କ ପ୍ରେମରେ ବଢ଼ିଲେ। ଆଉ ଯୀଶୁ ଜ୍ଞାନରେ ଓ ଶରୀରରେ ପୁଣି ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ। ଲୁକ୍ 2:52। ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ପାପ କରିନଥିଲେ। ପ୍ରଭୁ ଯୀଶୁ କୌଣସି ପାପ କଲେ ନାହିଁ କି ଅବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ପ୍ରଥମ ପିତର 2:22। ବରଂ ସେ ପାପରହିତ ହୋଇ ଆମ୍ଭମାନଙ୍କ ପରି ସର୍ବୋତ୍ତମ ଭାବେ ପରୀକ୍ଷିତ ହେଲେ। ଏବ୍ରୀ 4:15b।